ଆପଣଙ୍କୁ ମନ୍ଦିର ଭିତରେ ଆମେ ଉପସ୍ଥିତ ରହିବୁ। ରତ୍ନମଣ୍ଡର ପାଖାପାଖି ନିର୍ଦ୍ଦିଷ୍ଟ ଜାଗା ନିରୂପଣ କରାଯାଇଛି। ଆମ ସାଙ୍ଗରେ ଡାକ୍ତରମାନେ ମଧ୍ୟ ରହିବେ, ଆଉ ଯଦି ଆବଶ୍ୟକ ପଡ଼େ ସେମାନେ ଆମକୁ ଭିତରକୁ ଡାକିବେ। ଆଉ ବଡ଼ କଥା ହେଲା, ଆମେ ରହିବା ଦ୍ୱାରା ଯେଉଁ ଯେଉଁ ବଡ଼ ବଡ଼ ଲୋକମାନେ ସବୁ ଭିତରେ ଯେଉଁ ଦାୟିତ୍ୱ ନେଇଛନ୍ତି ସେମାନେ, ସେ ଭିତରେ ଯଦି ସମ୍ଭାବ୍ୟ ସାପ ଥିବ ତାଙ୍କର କାମରେ ବାଧା ଆସିପାରେ, ତେଣୁ ସେଇ ଯେଉଁ ଶାରୀରିକ ସରି ମାନସିକ ଯେଉଁ ଦୁଶ୍ଚିନ୍ତା ରହୁଛି ତାକୁ ଦୂର କରିବାକୁ ଆମକୁ ଡକାଯାଇଛି। ଆମେ ରହିବା ଦ୍ୱାରା ତାଙ୍କ ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ଆସିବ, ଏବଂ ସେଇଟା ମଧ୍ୟ ଗୋଟେ ସେବା ବୋଲି ଆମେ ଭାବିବୁ। ଯଦି ଆବଶ୍ୟକ ପଡ଼େ ସାପ ଥିବ ତା ଭିତରେ ବାଘ ବାତି ଭାଲୁ ଆତି ତ ରହିବେନି, ଯଦି ସାପ ଥିବ ଆମର ଗୋଟେ ଟିମ୍ ଭିତରୁ ଆମେ ତିନିଜଣିଆ ଟିମ୍ ଯାଉଛୁ, ଆଉ ଗୋଟେ ବଡ଼ ଟିମ୍ ଭିତରେ ଭଗବାନ ନ କରନ୍ତୁ ସେମାନେ ଯେମିତି ଏସ୍ଓପି କରିଛନ୍ତି, ଯଦି ସାପ ଯଦି ବାଇଚାନ୍ସ ଧରା ହେଲା ସେଠୁ ଆମେ ଆଣିକି ଦେଇଦେବୁ ବାହାରେ। ବାହାରେ ଆମ ଟିମ୍ ଅଛନ୍ତି, ସେମାନେ ସେମାନେ ସାପକୁ ଆଣିକି ରଖିଥିବେ। ଆମେ ବର୍ତ୍ତମାନ ପାଇଁ ତିନିଜଣ ଯାଉଛୁ। ଆମର ସାପରେ ହୁକ୍ ଯା ଟଙ୍ଗ ଛୋଟ ବଡ଼ ବିଭିନ୍ନ ପ୍ରକାର ଜିନିଷ ଆମେ ରଖିଛୁ, ଛୋଟ ଲାଇଟ୍ ମଧ୍ୟ ରଖିଛୁ। ଆଉ ଆମ ଟିମ୍ ଲିଡ଼ର ଯଦି ଆମର ପ୍ରମୁଖ ଦ୍ୱାରା କିଛି ହୁଏ ଆମର ସାଙ୍ଗେ ସାଙ୍ଗେ ବ୍ୟାକ୍ଅପ୍ ଟିମ୍ ଯିବ, ମାନେ ଆମ ପାଇଁ କାହିଁକି କାମ ଅଟକିବ ନାହିଁ। ଉଭୟ ଉଭୟ ଦେଖନ୍ତୁ, ଡରଟା ରହିବା ମଧ୍ୟ ସ୍ୱାଭାବିକ କଥା, ରହିବା ଦରକାର ମଧ୍ୟ। ଡରଟା ସରିଗଲେ ଓଭର କନଫିଡେନ୍ସ, ଓଭର କନଫିଡେନ୍ସ ଆକ୍ସିଡେଣ୍ଟ, ତେଣୁକରି ଆମେ ଡର ବି ଥାଉ ଭକ୍ତି ଥାଉ, ସାପ ଧରିବା ଆମ ପାଇଁ ନୂଆ କଥା ନୁହେଁ। ଏଠି ଖାଲି ପାଦରେ ଯିବାକୁ ପଡ଼ିବ, ଗାମୁଛା କଟେ ପିନ୍ଧି ଯିବାକୁ ପଡ଼ିବ, ସେଫ୍ଟି ଇକ୍ୱିପମେଣ୍ଟ ନାହିଁ କିଛି କହିବା ନିଜ ପାଇଁ ହେଲେ, କିନ୍ତୁ ଆମ ଦାୟିତ୍ୱ ସେମାନଙ୍କ ସୁରକ୍ଷା ଦେବା। ଆମେ ପ୍ରଭୁଙ୍କ ଦ୍ୱାରା ସେଇ ଆମେ ପ୍ରସ୍ତୁତ, ଏବଂ ଆମ ଉପରେ ଯେଉଁ ଭରସା ସରକାର ବା ମନ୍ଦିର ପ୍ରଶାସନ କରିଛି ସେଇ ଦାୟିତ୍ୱକୁ ଆମେ ସୁଚାରୁ ରୂପେ ନିଭେଇବୁ ବୋଲି ଆମର ଜଗନ୍ନାଥ ନିକଟରେ, ଜଗନ୍ନାଥଙ୍କ ନିକଟରେ ଆମର କାମନା, ଏବଂ ଆମେ ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ଉଭୟ ଉଭୟ ଆଜ୍ଞା, ଜଗନ୍ନାଥଙ୍କ ସତ୍ୟଲିପରେ ଯେଉଁ ଯେଉଁ ସବୁ ସେବା ଲେଖା ହେଇଛି, ଇଏ ତ ସେବା ନଥିଲା, ଆଗରୁ ଥିଲେ ତ ଆଗରୁ ଲୋକ ତାଙ୍କର ଖଞ୍ଜାଇଥାନ୍ତେ। ଯଦି ଆମେ ଏତିକି ଡେଡିକେଟେଡ଼ଲି କାମ କରିକି ନିଃସ୍ୱାର୍ଥ ଭାବରେ କାମ କରିବା ଦ୍ୱାରା ଯଦି ଆମକୁ ମନ୍ଦିର ପ୍ରଶାସନ ବା ଜଗନ୍ନାଥଙ୍କ ସେବାରେ ଆମେ ଲାଗିପାରୁଛୁ, ମୁଁ ଏବଂ ମୋ ଟିମ୍ ପାଇଁ ମୁଁ ନିଶ୍ଚିତ ଗର୍ବିତ। ଦେଖ, ସେ ବିଷୟରେ ମୁଁ ମତାମତ ଦେବି ନାହିଁ, ସେ ବିଷୟରେ ସାପ କ'ଣ ଖାଇବାକୁ ଦେଉଛନ୍ତି, ମୂଷା ବେଙ୍ଗ ସାପ ଏମାନେ ଜିନିଷ ଖାଆନ୍ତି ସେ କ'ଣ ଖାଉଛନ୍ତି ସେଥିରେ ମୁଁ ମତାମତ ଦେବି ନାହିଁ, କିନ୍ତୁ ଆମର କାମ ହେଉଛି ଯାହା ଆମକୁ ନିର୍ଦ୍ଦେଶ ଦେବେ ମନ୍ଦିର ପ୍ରଶାସନ ଏବଂ ସରକାର ତାକୁ ପାଳନ କରିବା। ଆମେ ସାପ ଧରିଲେ ଆମ ଟିମ୍ ଅଛି ଏଠି ବାହାରୁ, ତମେ ତାଙ୍କୁ ସାପଟି ନେଇକି ତାଙ୍କୁ ଦେଇଦେଉଛୁ। କହୁଥିଲି ସେଇଟା ଗୋଟେ ଉଚ୍ଚରେ ନୁହେଁ, ଆସ୍ଥା ବିଶ୍ୱାସ ହେଉଛି ଆମ ପ୍ରତି ଯେଉଁ ଆସ୍ଥା ବିଶ୍ୱାସ ସରକାର ଦେଇଛନ୍ତି ସେଇଟାକୁ କେମିତି ଆମେ ବଜାୟ ରଖିବା ସେଇଟା ହେଉଛି ବଡ଼ କଥା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।